ଆଜି ହେଉଛି ଲକ୍ଷ୍ମୀଙ୍କ ବାର। ବାର କ'ଣ ପୁରା ମାସଟା ହିଁ ଲକ୍ଷ୍ମୀଙ୍କର। ମାର୍ଗଶିର ମାସ ପ୍ରଥମ ଗୁରୁବାର। ମାନେ ଚାରିଆଡ଼େ ଝୋଟି ଚିତା ପଡ଼ିଛି, ହୁଳହୁଳି ଶଙ୍ଖ ବାଜୁଛି, ଝୁଣା ଧୂପ ବାସ୍ନା ହେଉଛି। ଓହୋ ହୋ କି ଶାନ୍ତି। ଚାଷବାସ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ କି ମାର୍ଗଶିର ମାସରେ ଧାନ କଟା ହେଇକି ଘରକୁ ଆସେ, ଆଉ ବିରି ମୁଗ ଚଣା ଯାହା ବି ବିଲରେ ସେଇଟା ବୁଣାଯାଏ ଚାଷ ହେବା ପାଇଁ। ସେସବୁକୁ ଡାଇରେକ୍ଟ ନେଇକି ଏମିତି କାଢ଼ିବ ବସ୍ତାରୁ ନେଇକି ଫୋପାଡ଼ି ପାରିବନି। ତା'ର ଗୋଟେ ପ୍ରୋସେସ୍ ଅଛି। ସେଇଟା ହେଉଛି କି ଗୋଟେ ଦିନ ଆଗରୁ ମାନେ ରାତିରେ ବିରି ଯେତିକି ତୁମର ବତୁରେଇବାର ଥିବ ତାକୁ ପାଣିରେ ବତୁରେଇ ଦେବ। ସକାଳକୁ ସେଇଟା ଗୋଟେ ବଡ଼ ଜାଗାରେ ଛାଣିଦେବ। ଛାଣିଦେଲା ପରେ ତା ପାଣିଟା ନିଗିଡ଼ି ଯିବ। ତା ଉପରେ କୁଟା କାଠି ଆମର ଯେଉଁ ପାଳ ନଡ଼ା ତାକୁ ଭଲରେ ତା ଉପରେ ଜାବିକି ଦେଇଦେବ। ତା ଉପରେ ପଥର କିମ୍ବା କିଛି ଭାରି ଜିନିଷ ଥୋଇଦେବ, ଯାହାଫଳରେ କି ତା ଭିତରେ ବାଷ୍ପୀଭୂତ ହେଇକି ସେଇଟା ଗଜା ହେଇଯିବ। ଗଜା ହେଲା ପରେ ତାକୁ ନେଇକି ତୁମେ ବିଲରେ ପକାଇ ପାରିବ। ଆରାମସେ ଆମର ଭଲ ଗଛ ହେବ ସେଥିରେ। ଟୁଲୁ ଆଉ ଘରେ ରହିବା ପିଲା ହେଇକି ନାହିଁ। ସିଏ ଖାଲି କହୁଛି ମୁଁ ବୁଲିବି, ଚାରିଆଡ଼େ ଧାଇଁବି, ପଡ଼ିବି କଚି ହେଇକି, ଆଉ କାନ୍ଦିବି, ଘରେ ଆସିକି ମାମାକୁ କହିବି। ସେଥିପାଇଁ ତାକୁ ବନ୍ଦିଶାଳାରେ ରଖିଲା ଭଳିଆ ଚାରିଆଡ଼େ କବାଟ ଦିଆହେଇକି ରଖାହେଇଛି। କବାଟ ଖୋଲିବା ପାଇଁ ସିଏ ମୋତେ ଦାନ୍ତ ଦେଖେଇ ଦେଖେଇ ଲାଞ୍ଚ ଦେଉଛି କି ମାମା କବାଟ ଖୋଲ। କ'ଣ ହିଁ କରିବି, ତରଳି ଯାଉଛି ଆଉ। ଟୁଲୁକୁ ଖୁଆଇ ଦେଇ ଗାଧେଇ ପାଧେଇ ଦେଇ ତାକୁ ରେଡ଼ି କରି ମୁଁ ଚାଲି ମୋର ପେଟ ପୂଜା କରିବା ପାଇଁ। ଆଉ ଆଜି ମୁଁ ବନେଇଥିଲି ପରଟା ସହିତ ଆମର ହେଲା ବିନା ପିଆଜ ରସୁଣରେ ଆଳୁ ତରକାରୀ। ଆମର ବିରି ପୁରା ରେଡ଼ି ହେଇଯାଇଛି ବିଲରେ ସ୍ୱାହା ହେବା ପାଇଁ।